फ्रेंड्स गुड मॉर्निंग केमती अछंती आपण माने आशा करछी भले थिबे। आउ आज होउछि शनिवार 19 तारीख आउ एटा म पूरा भोर भोर उठिछि केही भी घरे उठि नांती तो बाहर पूरा कोहड़ी पड़छि म सेति पे देखि दिली आपण मनको आउ ठंडा भी जोर पड़छि राती जाक छी कोन हेछि के जानि जम्मा सुई दोनि म आउ भाई रूम व्यस्त लगुच कामधंदा भितर माकड़ बोधे कामधंदा भितर जमा परिश्रम एत कम सब कलापर सी राति जाक जमा भी शुदेन रात रेस्ट नहीं हो दिन बेला तो अल्प समय मिले शोवाप तो जमा भी शोदनी से आ जी कल ब्लगटा को पुणी कारण सकाळ बेला मु करि परनी जमारु तो चलंतु मु गाधे पदे सरी की वो ब्लॉग रेडी करी के आपन मन सहित कथा होची इते मु 10टा 10:30टा बेला सुधा आसी की रोसे कुछ भातटा बसी छी और गाधे पदे के देरी होची कारण बहुत शीत पड़ छी ठंडा लग छी तो सेति पे टिके लेट हो जाउ छी रोसे और एटा मु रोसे करिया पे मु प्याज कैप्सिकम टमाटो सब काटिक रखी छी तो आज मु आलू आ कैप्सिकम तरकारी करी तो आलू को मुझे रखी आईटा अदा रसुण पेस्ट भी करके रखी छी भावी खाली कैप्सिकम तरकारी करी कि आलू टिके रखदेवि आमर आलू कौती न पड़े से पसंद करेनि आईटा मु कड़ेटा को गरम कर दे तेल पकई तेलटा गरम होगा कैप्सिकम जो बड़ी काटिक रखी ताको सब टे भाजी नौ तो बेस भाजबी दर दर कंचा भाजबी और बापा कैप्सिकम बहुत सारा नहीं आसते बाहर बेले दु तीन के जी एक्सट्रा घर पर नहीं आसमें काढ़ रखी आतेदिन कि मुझे कारण अलग सब रोसवास चलता कैप्सिकम कत नष्ट भी हो गला भाविले बेस दिन रही नष्ट तो आज मुझे बनई दे आिले देखिए फ्रिज्रे पड़ी रही आईटा देखो पिज भी बड़ बड़ कर भाजी बेस भजा हेनी जस्ट टिके खाली फ्राए हे दादा इटा कौन एबे मोर कैप्सिकम आ प्याज भजाटा हो गला तो ताको मु कंचा कंचा रखिक भाजी बेसी भाजनी तो ताको मु सब काढ़ी नौ गोटे प्लेट भितर को देखते अदा रसुण पेस्ट रे मुझे कलर यूज कर दे कलर रेड हे बोली तरकारी कलर टा रेड हे बोली आईटा मुझे तेल टे आड करके प्याज को भाजी दे गोल्डन ब्राउन हवा पर्यटन मुझे प्याजा को भाजबी यहाँ देखते मोर प्याज भाजी गला प्याज टे बे भाजी गला कारण मुझे कड़ई छाड़ी पलि से पिज टे बेस भाजी टे पुड़पुड़ी जाइए मुझे बेसन टे पक भाजीदेली बेसन भाजला टमाटोटा पकईदेली कारण कड़ेटा जली जाए तो टमाटो टे जल्दी पकईदेली आपर मुझे मसलाटा पकईदेली तो अदा रसुण पेस्टा कर पकईदेली आपको टी ए प्रथम टे कषि कंचा बासना जावा पर्यटन ता भल भाव कषि ने ये सुखा मसला सब पकईदी हलदी गुंड लंका गुंड जीरा गुंड प्राय यूज कैनि केत यूज कै ना बेस यूज कैनि ना जीरा मुझे बाटे सब कारण करी पाउडर सब यूज कै करी सब करी पाउडर सब मसला थाए तो से जीरा गुंड यूज कलि देखो मोर मसलाटा टे कसी कसी हो गला आदि मुझे पानी देदेवि पानी देखिए आउ थे टे भल भाव कसी ने
ଏଇଟା ମୁଁ ମସଲାଟା ମୋର କଷି ହେଇଗଲାଣି, କଞ୍ଚା ଲଙ୍କା ବି ମୁଁ ଦୁଇଟା ଆଡ଼୍ କରିଦେଇଥିଲି। ତାପରେ ମୁଁ ଏଇଟା କରି ପାଉଡ଼ର ୟୁଜ୍ କରିଥିଲି। ଆଉ କଞ୍ଚା ଲଙ୍କାଟା ପକାଇଲେ ମସଲାର ବାସ୍ନାଟା ଭଲ ଆସେ, ଲଙ୍କାର ବାସ୍ନାଟା ଭଲ ଆସେ, ସେଥିପାଇଁ ମୋତେ ଭଲ ଲାଗେ। ତ ପ୍ରାୟ ମୁଁ କଞ୍ଚା ଲଙ୍କା ୟୁଜ୍ କରେ। ଆଉ ଏଇଟା ଲୁଣ ବି ଟିକିଏ ମୁଁ ଆଡ଼୍ କରିଦେଲି। ଆଉ କରି ପାଉଡ଼ରଟା ମୁଁ ସବୁବେଳେ ପଛରେ ୟୁଜ୍ କରେ। ଆଉ ଏଇଠି ମୁଁ ଆଳୁ ଆଉ କ୍ୟାପ୍ସିକମ୍ ଯେଉଁଟା ଭାଜିକି ରଖିଥିଲି ତାକୁ, ଆଳୁଟା ସିଝା ହେଇଥିଲା, ଆଳୁ ଭିତରେ ଗୋଟେ ଟିକିଏ ଛୋଟ ସାଇଡ଼୍ରୁ ଖରାପ ଆଳୁ ଗୋଟେ କି ଅଛି, ମୁଁ ସେଇଟାକୁ ପକାଇ ଦେଇଛି, ମୁଁ ଜାଣିପାରିନି। ଆଉ ଏଠି ତାକୁ ଆକୁ ସବୁ ପକାଇଦେଲି। ଆଉ ଆଳୁ ତ ସିଝିକି ଅଛି, କିଛି ସିଝିବା ଦରକାର ନାହିଁ, କ୍ୟାପ୍ସିକମ୍ ଦରକଞ୍ଚା ରହିବା ଦରକାର। ତ ଜଷ୍ଟ ଟିକିଏ ଅଳ୍ପ ଟିକିଏ ପାଣି ଦେଇଦେବି। ଆଉ ଏଇଟା ଗ୍ରେଭି ତ ହେବ ନାହିଁ, ପୁରା ବେଶୀ ଝୋଳ ରହିବ ନାହିଁ, ତ ସେଥିପାଇଁ ମୁଁ ଅଳ୍ପ ଝୋଳ ରଖିବି। ଆଉ ଦେଖନ୍ତୁ ମୋର କ୍ୟାପ୍ସିକମ୍ ଆଳୁ ତରକାରୀ ହୋଇଗଲାଣି। ଆଉ ଏମିତି ହିଁ ହେବ। ଏଇଟା ମୋର ମୁଁ ଗ୍ୟାସ୍ ବନ୍ଦ କରିକି ଏଇଟା କରିଛି। ଆଉ ଏଇଟା ମୁଁ ବାପାଙ୍କ ପାଇଁ ଖାଇବାଟାକୁ ବାଡ଼ୁଛି, ଘରେ ସିଏ ନାହାନ୍ତି, କୁଆଡ଼େ ଯାଇଛନ୍ତି, ମାର୍କେଟ ଯାଇଛନ୍ତି, ତ ସିଏ ଝିଅକୁ ଆଗ ଖାଇବାକୁ ଦେବି, ଆଉ ତାଙ୍କ ବାପାଙ୍କୁ ଆଗ ବାଢ଼ିକି ଦେଇଦେଉଛି, ସିଏ ଖାଇଦେବେ। ଆଉ ତ ମୁଁ ଆଜି ଖାଇବା ପାଇଁ କରିଛି କ୍ୟାପ୍ସିକମ୍ ଆଳୁ ତରକାରୀ, ଡାଲି, ଆଉ ସେଇଟା କରିଥିଲି ଆଳୁ ସନ୍ତୁଳା। ତ ଏତିକି ସବୁ ମୁଁ କରିଥିଲି। ଆଳୁ ବହୁତ ସାରା ସିଝାଇ ଦେଇଥିଲି, ତ ବଳି ପଡ଼ିଛି ଆଳୁ ବି, ଆଉ ତାକୁ ରାତିକି ୟୁଜ୍ କରିବି ତରକାରୀରେ। ତ ବାପାଙ୍କୁ ଖାଇବାକୁ ଦେଇସାରିଲା ପରେ ଝିଅକୁ ଖାଇବାକୁ ଦେବି, ଆଉ ସିଏ ମାର୍କେଟ ଯାଇଛନ୍ତି, ନହେଲେ ସିଏ ତାଙ୍କୁ ଖାଇବାକୁ ଦେଇଥାନ୍ତି। ତ ସେମାନେ ଆସିଲା ପରେ ଆମେ ଯାଇକି ଖାଇବୁ। ଦାନ୍ତ ଉପଡ଼ା ହେଇଛି ଦେଖିଥିଲେ, ମୋ ଉପଡ଼ା ହେଇଛି ଏଇ ଦାନ୍ତଟା ଆଉ ଦୁଇଟା ଏଇଠି ମୁଁ ରୋଷେଇ କରିକି ରୋଷେଇ ସାରିକି ଆସିଲା ବେଳକୁ ମୋ ଝିଅ ଆଉ ଡୁଡ଼ୁ ଖେଳୁଥିଲେ। ତ ଦୁଇ ଜଣ ଯାକ ମରାମରି କରୁଛନ୍ତି, ସେ କହୁଛି ମୋ ମାମା, ଇଏ କହୁଛି ମୋ ମାମା। ଡୁଡ଼ୁ ମିଛରେ ମୋତେ କହିଲା ବେଳକୁ ମୋ ମାମା କହିଲା ବେଳକୁ ସିଏ ତାକୁ ଯାଇକି ମରାମରି ମାରୁଛି ତାକୁ। ତ ଦୁଇ ଜଣ ଯାକ ମରାମରି ହେଉଛନ୍ତି, ଖାଲି ଗଡ଼ା ପଡ଼ା ହେଉଛନ୍ତି ଫଟୋ ଯାକ। ତ ସବୁଦିନ ଏମିତି ସିଏ ଦୁଇ ଜଣ ଯାକ ହେବେ ଆଉ ହେବେ। ଆଉ ବର୍ତ୍ତମାନ ଇଏ ଆସିକି ପହଞ୍ଚିଗଲେ, ତ ମାର୍କେଟରୁ ଯାଇଥିଲେ, ହାଟକୁ ଯାଇଥିଲେ ପରିବା ଆଣିକି ଆଇଲେ। ତ ଯେମିତି ଡାକି ଦେଇଛନ୍ତି ମାମା ମାମା ଡାକି ଦେଇଛନ୍ତି, ସେ ଦୌଡ଼ିକିରି ଆସିଲା ଦାଣ୍ଡକୁ, ଆଉ ଗାଡ଼ିରେ ବସିବ ବୋଲି ହେଉଛି, ଆଉ ପରିବା ସବୁ ନେଇକି ଆସିଛନ୍ତି ଇଏ। ଆଉ ଦେଖନ୍ତୁ କେତେ ସାରା ପରିବା ନେଇକି ଆସିଛନ୍ତି। ପାଞ୍ଚଟା 14 ହେଇଗଲାଣି, ମୁଁ ଘର କାମ ବି ସବୁ ସାରିଦେଇଛି। ତ ଖରାବେଳେ ଖାଇଲା ପରେ ବାସନ ସବୁ ମାରିଦେଇଥିଲି, ଆଉ ଏବେ ଉଠି ଟିକିଏ ବସିଥିଲି, କାରଣ ସାଙ୍ଗେ ସାଙ୍ଗେ ଟିକିଏ ଖରାବେଳେ ଟିକିଏ ମୁଁ ରେଷ୍ଟ ନିଏ ସବୁବେଳେ। ଆଉ ଆଜି ବି ଟିକିଏ ଶୋଇପଡ଼ିଥିଲି, କାରଣ ରାତି ଏକ ଛୁଆ ଶୋଇ ଦେଉନି, ଆଉ ଖରାବେଳେ ଟିକିଏ ନ ଶୋଇଲେ ମୁଁ ଆଉ କାମ ବି କରିପାରିବିନି। ତ ଏବେ ମୁଁ 3:00 ବେଳେ ସୁଦ୍ଧା ଶୋଇଥିଲି,
ଘଣ୍ଟାଏ ଶୋଇକି ଉଠିଲି ଆଉ ଟିକେ ବାହାରେ ବସିଥିଲି କଥାବାର୍ତ୍ତା ହେଉଥିଲି ଭିଡ଼ିଓ ସାଙ୍ଗରେ ଆଉ ତା'ପରେ ଏବେ ଘର ପୁରା ଉଡ଼ାଉଡ଼ି କରିଦେଇଛି ଆଉ ମମି ବୋଧେ ସନ୍ଧ୍ୟା ଦେବେ ମୁଁ ସନ୍ଧ୍ୟା ଦେଉନି ଆଉ ତା'ପରେ ଏବେ ଯିବି ତାଙ୍କୁ କ'ଣ ଖାଇବାକୁ ଦେବି ଆଉ ରାତିର କାମ ଆରମ୍ଭ କରିବି ତ ଆଉ ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ସନ୍ଧ୍ୟାରେ ହେଉଛି। ହଉ ଏଇଟା ଦେଖନ୍ତୁ ଖରାବେଳୁ ପରିବା ଆସିଲାଣି କିନ୍ତୁ ମୁଁ ତାକୁ ରଖିନଥିଲି ତାଙ୍କୁ ଖାଇବା ପିଇବା ଦେଇସାରିଲା ପରେ ଟିକିଏ ରେଷ୍ଟ ନେଇଯାଇଥିଲି କାରଣ ଝିଅ ମୋତେ ଜମା ବି କାମ କରାଇଥିଲାନି ଖାଲି କାନ୍ଦିଲା ମାମା ମାମା ହେଇକି ବାସନ ଫାସନ ମୁଁ ସବୁ ଧୋଇ ସାରିଲା ପରେ ସିଏ ଜୋରେ କାନ୍ଦିଲା ଖାଲି କହିଲା ଆସେ ମାମା ଆସେ ତ ମୁଁ ସେଥିପାଇଁ ପଳେଇଲି ତାକୁ ଶୋଇବା ପାଇଁ ଆଉ ମୁଁ ସେଇଠି ବି ଶୋଇପଡ଼ିଲି ଆଉ ପରିବାଟାକୁ ରଖିନଥିଲି। ତା'ପରେ ଏଇଟା ବନ୍ଧାକୋବି ଆଣିଛନ୍ତି ସେ ବନ୍ଧାକୋବି ଆଜି ରାତିରେ ତରକାରୀ କରିବି ତ ମୋତେ ସେ କହିଲେ ବନ୍ଧାକୋବି ତରକାରୀ କରିବା ପାଇଁ ଆଉ ମୁଁ ଏଇଟା ପରିବାଟାକୁ ଆସିକି କାଢ଼ୁଛି ଆଉ ତାକୁ ଫ୍ରିଜ୍ରେ ରଖିବି ବୋଲି ରଖିକି ଯିବି ବୋଲି ଭାବିଥିଲି ତେଣୁ ପରିବାକୁ ସବୁ ସାଇଜ୍ କରି ରଖିଥିଲି ଅଲଗା ଅଲଗା ଜରି ପ୍ୟାକ୍ କରିବା ପାଇଁ କିନ୍ତୁ ମୁଁ ରଖିପାରିଲିନି ଜରି ସବୁ ପାଇଲିନି ଏଇ ବାହାଘରରେ ସବୁ ଜରି ସବୁ କୁଆଡ଼େ ଏପଟ ସେପଟ ହେଇଯାଇଛି ତ ଜରି ପାଇଲିନି ସେଥିପାଇଁ ତାକୁ ଛାଡ଼ିକି ପଳେଇଲି ମମି ତାକୁ ସବୁ ସାଇଜ୍ କରି ରଖିଲେ ତ ବିଭିନ୍ନ ପ୍ରକାର ପରିବା ପାଇଁ ଆମେ ଅଲଗା ଅଲଗା ପରିବା ସବୁ ଅଲଗା ଅଲଗା ଜରିରେ ରଖୁ ଗୋଟେ ଜରିରେ ରଖୁନି ତ ସେଥିପାଇଁ ଜରି ମୋର ନଥିଲା ତ ସେଥିପାଇଁ ମୁଁ ପଳେଇଲି। ଆଉ ଏଇଠି ମୁଁ କୋବି ତରକାରୀ କରିବି ଆଉ ସେଥିପାଇଁ ମୁଁ କୋବିଟାକୁ ଟିକେ ସିଝେଇ ଦେଉଛି ତ ମୁଁ ସବୁବେଳେ କୋବିଟାକୁ ସିଝେଇକି କରେ ଆଜି ମୋତେ ଆମେ ମନା କରିଥିଲେ ତୁ କୋବି ସିଝେଇକି କରନା କାରଣ ଏଇଟା ନୂଆ କୋବି ମୁଁ ଗଲେ ମୁଁ ବି ସିଝେଇ ଦେବି କିନ୍ତୁ ପ୍ରକୃତି ଭଲ ଲାଗିଲାନି କୋବି ଛିଞ୍ଚଡ଼ାଟା କଲି ସିଝେଇକି ତ ନେକ୍ସଟ ଟାଇମ୍ ଯେତେବେଳେ କୋବି ଆସିବ ମୁଁ ସେତେବେଳେ ତାକୁ ନ ସିଝେଇକି କରିବି କାରଣ ଏଇଟା ସିଜିନ୍ କୋବିଟା ସିଝେଇବା ଦରକାର ନାହିଁ ତ ମୁଁ ସିଝେଇ ଦେଲି ମୁଁ କହିଲି ମୋତେ ଜଲ୍ଦି ଜଲ୍ଦି ହେଇଯିବ ବୋଲି ସିଝେଇ ଦେବି କିନ୍ତୁ ମୋତେ ପ୍ରୋବ୍ଲେମ୍ ହେଲା ବହୁତ ସାରା ପାଣି ବାହାରିଲା ଆଉ କୋବିଟା ଅଧିକ ସିଝିଗଲା ପତ୍ରଟା। ଏଇଠି ଦେଖନ୍ତୁ ମୋ ଝିଅ କେମିତି ବସିକି ନୋଟିଆ ଦେଖୁଛି ତ ପାଠ ଏବେ ପାଠ ପଢ଼ିବା କଥା କହିଲା ବେଳକୁ ଜମା ପାଠ ପଢ଼ୁନି ଆଗରୁ କହିଲା ପାଠ ପଢ଼ିବି ଆଉ ଏବେ ଆଉ ପାଠ ପଢ଼ିବିନି ବୋଲି କହୁଛି ଆଉ ମୁଁ କାମ ଫାମ କଲାବେଳକୁ ତାକୁ ସମସ୍ତେ ମୋବାଇଲ ଦେଇ ଦେଉଛନ୍ତି ମୋବାଇଲ ବସି ନୋଟିଆ ଦେଖୁଛି ଆଉ ଏଇଟା ଦେଖନ୍ତୁ ମୋର ରୁଟି ବି ହୋଇଗଲାଣି ତା'ପରେ ମୁଁ ଝିଅକୁ ଯିବି ପଢ଼େଇବି ଟିକେ ନାଗରୁ କାରଣ ନ ପଢ଼ିଲେ ସେ ବେଶୀ ଫେସକାମି ହୋଇଯାଉଛି ଜମା ସ୍ଥିର ହୋଇକି ବସୁନି ଆଉ ତ ମୁଁ ତାକୁ ଏଇଠି ରୋଷେଇ କରିସାରିଲା ପରେ ତାକୁ ଟିକେ ପଢ଼ଉଛି ତ ସମସ୍ତେ ଆଜି ଖାଇ ପିଇକି ଜଲ୍ଦି ଜଲ୍ଦି ଶୀତ ଦିନ ଶୋଇପଡ଼ୁଛନ୍ତି ତ ମୋ ଝିଅ ରାତି 12 ଯାଏଁ ଜମା ବି ଶୋଉନି ତ ଏଇଠି ମୁଁ ତାକୁ ଟିକେ ବୁକ୍ ଧରିକି ଦେଖୁଛି ତ ରହୁଛି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ସରେ ଯଦି ଆପଣମାନଙ୍କୁ ମୋର ଭିଡ଼ିଓଜ୍ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ତ ରହିଲି ନମସ୍କାର। ଏଲ୍ଡର୍ ସିଷ୍ଟର୍।